କୂଳରେ ମୋ ଗାଁ, ପାହାଡ଼ର ପାଦଦେଶରେ ଥିବା ମୋ ଗାଁ ଉପରେ ସୂରଜ କିରଣ ସାଙ୍ଗକୁ ମନ୍ଦିରର ଘଣ୍ଟ ଘଣ୍ଟା ଆଉ ଆଲ୍ଲାହୁ ଆକବରର ଧ୍ୱନି ଏକ ନୂଆ ସକାଳକୁ ଜନ୍ମ ଦିଏ। ଆଜି ମୋ ଗାଁ ଧୂପ ଦୀପରେ ବାସୁଛି, ଉତ୍ସବ ମୁଖର ହୋଇଛି। ହେଲେ କ'ଣ ପାଇଁ ଏତେ ଆୟୋଜନ କେବେଠୁ ଚାଲିଛି? ଏ ପରମ୍ପରା କ'ଣ ରହିଛି ଏ ଗାଁରେ? ଆସନ୍ତୁ ଦେଖିବା। ପାଖାପାଖି 1500 ବର୍ଷ ତଳର କଥା। ରାଜା ରାଜୁଡ଼ା ଶାସନ ଚାଲିଥାଏ। ସେତେବେଳେ ଜିଲ୍ଲା ନୁହେଁ, ଗଡ଼ଜାତ ରାଜ୍ୟ ଥିଲା। ରାଜାମାନଙ୍କ ଶାସନରେ ପ୍ରଚଳିତ ହେଉଥିଲା ସମାଜ। ଖୋରଧା ଗଡ଼ଜାତ ଥିଲା ଏବଂ ପୁରୀ ଗଜପତିଙ୍କ ଅଧୀନରେ ଥାନ୍ତି ଗଡ଼ଜାତ ରାଜାମାନେ। ରଣପୁର, ନୟାଗଡ଼, ଖଣ୍ଡପଡ଼ା, ବାଙ୍କି, ଭାପୁର ଅଞ୍ଚଳ ଦେଇ ସବୁ ଗଡ଼ ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ବଦଳିବାରେ ଲାଗିଲା। ଇତିହାସ କହେ, ଜଣେ ରାଜାଙ୍କ ଭାଇଙ୍କୁ ଯେତେବେଳେ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା ଏବଂ ସେ କୌଣସି ମତେ ଖସି ଆସିଥିଲେ, ସେତେବେଳେ ସେ ଆସି ପହଞ୍ଚିଥିଲେ ରଣପୁର ରାଜାଙ୍କ ପାଖରେ। ରଜାଘର ପୁଅର ବେଶଭୂଷା ଦେଖି ରଣପୁର ରାଜା ତାଙ୍କୁ ପଠାଇଲେ ମାଣିକଗଡ଼କୁ। ସେତେବେଳେ ଏଠାରେ ଆଦିବାସୀ ରହୁଥିଲେ। ଯେହେତୁ ରାଜା ଏଠାକୁ ଆସିଲେ, ତେଣୁ ଏଠି ଇଷ୍ଟଦେବୀ ମା ଭଗବତୀଙ୍କୁ ଅଣାଗଲା। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଏ ଗାଁକୁ ନେଇ ଅନେକ ରୋଚକ ତଥ୍ୟ ମିଳେ, କିନ୍ତୁ ସଂକ୍ଷେପରେ ଏ ଗାଁର କାହାଣୀକୁ ନେଇ ଆମେ ପହଞ୍ଚାଉଛୁ। ଏ ଗାଁ ଇତିହାସର ଗାଁ, କିମ୍ବଦନ୍ତୀର ଗାଁ, ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଁ। ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖା ହୋଇଥିବା ଏଇ ଗାଁ ମାଣିକାଗୋଡ଼ା।